ବନ୍ୟା ଉଜାଡ଼ି ଦେଲା ସୁନାର ଫସଲ। ପରିବା ବଜାର ଉପରେ ମହଙ୍ଗା ମାଡ଼। ପ୍ରଥମେ ଲଘୁଚାପ ଜନିତ ବର୍ଷା ଆଉ ଏବେ ବନ୍ୟା ଉଜାଡ଼ି ଦେଇଛି ସୁନାର ଫସଲ। ନଷ୍ଟ ହୋଇଯାଇଛି ହେକ୍ଟର ହେକ୍ଟର ଚାଷ ଜମି। ଫଳରେ ପନିପରିବା ବଜାର ଉପରେ ପଡ଼ିଛି ଏହାର ପ୍ରଭାବ। ଛତ୍ର ବଜାରରେ ଦେଖୁଥିବା ଏସବୁ ପନିପରିବା ପାଇଁ ଏବେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ସାଧାରଣତଃ ଏଠାକୁ କଟକର ଆଖପାଖ ଅଞ୍ଚଳ ବାଙ୍କୀ, ଆଠଗଡ଼, ତିଗିରିଆ, ବଡ଼ମ୍ବା, ନିଆଳି, ଅନୁଗୁଳ ଏବଂ ବଲାଙ୍ଗୀରରୁ ପରିବା ବିକ୍ରି ପାଇଁ ଆସିଥାଏ। ବର୍ତ୍ତମାନ ଏସବୁ ଅଞ୍ଚଳରେ ବନ୍ୟା ଯୋଗୁଁ ଫସଲ ନଷ୍ଟ ହୋଇଯାଇଛି, ତେଣୁ ସେଠାରୁ ପରିବା ଆସିପାରୁନାହିଁ। ସେଥିପାଇଁ ପରିବା ମଣ୍ଡିରେ ଏହାର ଦର ବୃଦ୍ଧି ଧୀରେ ଧୀରେ ଦେଖିବାକୁ ମିଳିଛି। ପରିବା ଦେଖିବାକୁ ଗଲେ ଲୋକାଲ ପରିବା ଟୋଟାଲ ଆସୁନି, ମାନେ ଯେଉଁ ବର୍ଷା 10-12 ଦିନ କରି ଲଗାତାର ରହିଲା ତା ଦେହରେ ଗଛ ତ ଯାହା ନଷ୍ଟ ହେଲା, ତାପରେ ଯେଉଁ ବନ୍ୟା ହୋଇଯିବା ଦ୍ୱାରା ସେ ଅଞ୍ଚଳରେ ପାଣି ସବୁ ପଶିକି ରହିଲା। ଏବେ ତୁରନ୍ତ ପାଣି ବାହାରିନି, ତେଣୁ ସେ ଯାହା ମାନେ ଯେଉଁ ଗଛ ଥିଲା ପୋଟଳ, ଝୁଡ଼ୁଙ୍ଗ, ବାଇଗଣ ଫାଇଗଣ ଏସବୁ ନଷ୍ଟ ହୋଇଯାଇଛି। ତୁମର ଅନୁଗୁଳ ହଉ, ବରଗଡ଼ ହଉ, ବଲାଙ୍ଗୀର ହଉ, ଏପଟେ ସୋନପୁର ହଉ, ବାଙ୍କୀ, ଆଠଗଡ଼, ଏପଟେ ପୁରୀ, କେନ୍ଦୁଝର, ମାନେ କେଉଁଠି କିଛି ନାହିଁ। ଲୋକାଲ ଫସଲ ଆମେ ତ ଦେଖୁଛୁ ସେ ବାଇଗଣ ପୋଟଳ ଯେଉଁ ଭାବରେ ଆସେ ଅନୁଗୁଳରୁ ସେ ଟୋଟାଲି ନାହିଁ। କେବଳ ଆଳୁ ପିଆଜଟା ଶସ୍ତା ରହିଛି, ସ୍ୱାଭାବିକ ଅଛି, ସେ ଆଳିଟା ଦୃଷ୍ଟିରୁ ଲୋକ ଟିକେ ବଞ୍ଚିଯାଇଛନ୍ତି ଆଉ। କଟକ ପରିବା ବଜାରରେ ହାତ ଗଣତି କିଛି ପରିବାକୁ ଛାଡ଼ିଦେଲେ ଅଧିକାଂଶ ପରିବା 50 ଟଙ୍କା ଉପରେ ଦର ରହିଛି। ତେବେ ଗତ କିଛି ଦିନ ହେବ ପରିବା ଦରରେ କିଲୋ ପିଛା 10-20 ଟଙ୍କା ବୃଦ୍ଧି ପାଇଛି। ଆଜି କଟକ ଛତ୍ର ବଜାରରେ ବାଇଗଣ କିଲୋ 50 ଟଙ୍କା, ବିନ୍ସ କିଲୋ 100 ଟଙ୍କା, ଗାଜର 60, ପୋଟଳ 50, ଟମାଟୋ 40 ଏବଂ କଲରା 50 ଟଙ୍କା ରହିଛି। ପଶ୍ଚିମବଙ୍ଗ ଏବଂ ବାଙ୍ଗାଲୋରରୁ ପରିବା ଏଠାକୁ ଆସୁଛି। ଲୋକାଲ ପରିବା ବା ନୂଆ ଫସଲ ଅମଳ ନ ହେବା ପର୍ଯ୍ୟନ୍ତ ଏହିଭଳି ଦର ଉଚ୍ଚା ରହିବ ବୋଲି କହୁଛନ୍ତି ଖୁଚୁରା ବେପାରୀ। ସେପଟେ ଦର ଟିକେ ଉଚ୍ଚା ରହିବା କାରଣରୁ ଅଧିକ ପରିବା ନେବା ଜାଗାରେ କମ୍ ପରିବା ନେଇ ଘର ଚଳାଇବାକୁ ପଡ଼ୁଛି ବୋଲି କହିଛନ୍ତି ବେପାରୀ। ପରିବା ସବୁ ବାହାରୁ ଆଣି ଆସୁଛି, ଲୋକାଲ ମାଲ କିଛି ନାହିଁ, ବନ୍ୟା ଅଞ୍ଚଳ ଭାସିବା ହେଇଛି, ସବୁ ପାଣି ଫାଣି ଗଛ ସବୁ ମରିଗଲା, ଆଉ ତ ବାହାରୁ ଆସୁଛି, ରେଟ୍ ଟିକେ ଉଚ୍ଚା ରହୁଛି, ତଥାପି ଲୋକ ନେଉଛନ୍ତି। ପୋଟଳ ରହୁଛି ଆସି ପୋଟଳ ଆଣି 50-60, ଚାଲାଣି ପୋଟଳଟା ରହୁଛି 40 ଟଙ୍କା, ବିନ୍ ଆଜ୍ଞା 100 ଟଙ୍କା, ଆଉ ଗୋଟେ ବିନ୍ ଅଛି ଆମର 50-40 ଟଙ୍କା ରହୁଛି। ବନ୍ୟା ଅଞ୍ଚଳ ହେଇଗଲା, ଲୋକାଲ ମାଲ ସବୁ ମରିମୁଣା ଗଲା, ଗଛ ଭାସିଗଲା, ସେଥିପାଇଁ ଆଉ ଫସଲ ନଷ୍ଟ ହେଇଗଲା। ରେଟ୍ ବାହାର ମାଲ ଆସୁଛି, ରେଟ୍ ରହିବ ଆଉ। ହାଇ ରେଟ୍ ହେଇଛି, କିନ୍ତୁ ଲୋକମାନେ ତ ଖାଇବେ ନା, ନ ଖାଇଲେ କିଏ ବଞ୍ଚିପାରିବେନି। ଯେତେ ରେଟ୍ ହେଇଥାଉ ଲୋକମାନେ କନଜମ୍ପସନ୍ ଯେତିକି କରୁଥିଲେ ବର୍ତ୍ତମାନ ଟିକେ କମ୍ କରୁଛନ୍ତି ଆଉ କ'ଣ। କିନ୍ତୁ ଦରଦାମ, ଲୋକମାନେ ଏତେ ଜଳଘେର ଭିତରେ ରହିଛନ୍ତି, ତାଙ୍କ କଥା ବି ଆମେ ଚିନ୍ତା କରିବା, ତାଙ୍କର ଫସଲ ସବୁ ଉଜୁଡ଼ି ଯାଇଛି। ଯେହେତୁ ଉଚ୍ଚା ରହିଲେ ବି ଲୋକ ତ ଖାଇବେ ନା, ବଞ୍ଚିବେ କେମିତି, ଯାହା ହେଲେ ତ ଭାତ ଡାଲି ଆଳୁ ଚକଟା ଟିକେ ଦେଇ। ପ୍ରଥମେ ବର୍ଷା, ତାପରେ ବନ୍ୟା, ରାଜ୍ୟରେ ଚାଷ ଉପରେ ପ୍ରଭାବ ପକାଇଥିବା ବେଳେ ଏବେ ମହଙ୍ଗା ମାଡ଼ ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।